କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଆ ପଞ୍ଚାୟତ ନାୟକାନଗୁମା ଗ୍ରାମରେ ଜନୈକା ବିବାହିତା ମହିଳା ଶାନ୍ତି କୁମାର ଶବର ମାତ୍ର 2 ବର୍ଷ ତଳେ ଦୁର୍ବଳ ଶବର ନାମକ ଜଣେ ଯୁବକକୁ ବିବାହ କରିଥିଲେ। ତେବେ ରବିବାର ଦିନ ମହିଳାଙ୍କ ଝୁଲନ୍ତା ଶବ ଘର ଭିତରେ ଦେଖିବାକୁ ମିଳିଥିଲା। ତେଣୁ ମୃତା ମହିଳାଙ୍କ ବାପଘର ଲୋକମାନେ ଝିଅର ଶାଶୁଘର ଲୋକମାନେ ତାକୁ ହତ୍ୟା କରି ଟାଙ୍ଗି ଦେଇଥିବାର ଅଭିଯୋଗ କରିବା ପରେ ଜୟପାଟଣା ପୁଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ମୋର ଝିଅ ବୁଆ ମୁଁ ଗର୍ବ ଧରି ପେଲା ଝିଅ ଶାନ୍ତି ସବର ଏଇଟା ତ ସେ ନିଜେ ଆଜ୍ଞା ଏତେ କେନ୍ଟା ଯେ ଧାନ କୁଟି ଗଲା ଧାନ କୁଟି ଗଲା ସେ କେନେ ମଦ ସେ ଖେଇ ଦେଇଥିଲା କି ଗଞ୍ଜି ସେ ଖେଇ ଯାଇଥିଲା ତ ମୋର ଝି 9 ପ୍ୟାକେଟ୍ ଧାନକେ ନିଗରି ମିଲ୍ ଘରେ ନେଲା ମିଲ୍ ଘରେ ନିଗର ତାକେ ଜଗଲା କେଡ଼େ ବେଲ୍କେ ଆସବା ଧାନ କୁଟୁମ ବୋଲିକରି ତ ଇ ନେଇ ଆସିଲା କି ମୋର ଝି ଧାନ କୁଟି କରି ଆସିଲା କି ହଁ ହେଟା ତୋର ମୁନୁଷ ହେଟା ସନେ ମୋ ରାଗ ଫୁଟୁକି କାନ ଫୁଟୁ ଆଜ୍ଞା ତାର ସନେ ଶୋଇଲୁ ତ ତୋକେ ଧାନ କୁଟି ଦେଲା ତାର ସନେ ଶୋଇଲୁ ତ ତୋକେ ଚଉଲ ଆଣିଦେଲା ବୋଲିକରି ଆଜ୍ଞା ଏଇଟା ରାତି 2 ବଜେ ମୋର ଝି ମୋତେ ଫୋନ୍ କରିଥିଲା ଏ ମା ପେଜ ରାନ୍ଧି ଯେ ବେଲା କି ହଁ ପେଜକେ ଦେଉଛୁ ଆରୁ ପେଜକେ ଦେଉଛୁ ବୋଲିକରି ଗ ମା ମୋତେ କେଁଟା ଯେ ମାରୁଛେ ହୁରୁଛେ ବୋଲିକରି ହଏ ମୋର ଝି ଫୋନ୍ କରିଥିଲା ରାତି 2 ବଜେ ଫୋନ୍ କରିଥିଲା ମୋର ଝି ଇଟା ନା ବଲଦେବ ସବର ବେରେନ୍ସ ଇଟା ନେକନ୍ ଗୁମାନେ ଦିଆ ହେଇଛେ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ।